Hello everyone, welcome back to my channel. I hope you all are doing well. ବର୍ତ୍ତମାନ ଏଠାରେ ସ୍ପ୍ରିଙ୍ଗ ଆସିଯାଇଛି। 6 ମାସର ଥଣ୍ଡା ଆଉ ବରଫଟି ଏଠାରେ ଗ୍ରୀନେରୀ ଆସିଛି। ମରିଯାଇଥିବା ଘାସ ସବୁ କଅଁଳି ପୁଣି ସବୁଜ ହେବାକୁ ଲାଗିଛି। ଗଛର ପତ୍ର ପୁଣି କଅଁଳିଲାଣି। ଚଢ଼େଇମାନେ କିଚିରି ମିଚିରି ଗୀତ ଗାଉଛନ୍ତି। ଆକାଶରେ ଆଉ ସେ କଳା ବାଦଲ ନାହିଁ। ଏବେ ନୀଳ ଆକାଶରେ ତୋଫା ତୋଫା ବାଦଲ ଭାସୁଛନ୍ତି, ଯେମିତି ସବୁ ବରଫ ଆକାଶକୁ ଉଠି ଯାଇଛନ୍ତି। ଗାଲିଚାର ପ୍ରଥମ ଘାସ ମଧ୍ୟ କଟା ସରିଲାଣି। ପିଲାମାନେ ଖେଳିବାକୁ ବାହାରକୁ ବାହାରିଲେଣି। ଲୋକମାନେ ମଧ୍ୟ ସମର ପାଇଁ ସଜ ହେଲେଣି। ସତରେ ସ୍ପ୍ରିଙ୍ଗ ଆସିଲେ ଏଠାରେ ସବୁକିଛି ଯେମିତି ଜୀବନ୍ତ ହୋଇଯାଏ। ପ୍ରକୃତି ତାର ସବୁଠୁ ସୁନ୍ଦର ରୂପ ଧାରଣ କରେ। ଲାଷ୍ଟ ଇୟର ଏହି ସମୟରେ ମୁଁ ଏଠାକୁ ଆସିଥିଲି। ପ୍ରକୃତିର ଏହି ନିଆରା ବଦଳୁଥିବା ରୂପକୁ ଦେଖିଥିଲି। ସମୟ ସହ ଏଠାରେ ସବୁକିଛି ବଦଳିଯାଏ, ଯାହା ମୁଁ ଏ ବର୍ଷ ଆପଣମାନଙ୍କ ସହ ସେୟାର କରିବି। କେମିତି ଏଠାରେ ବର୍ଷ ସାରା ପ୍ରକୃତି ତାର ରୂପ ବଦଳାଏ ତାହା ଜଣେଇବି। ଏହା ହେଉଛି ଡ୍ୟାଣ୍ଡଲିୟନ ଫ୍ଲାୱାର। ସମର ଟାଇମ୍ରେ ଏଠାରେ ସବୁ ଘାସ ଜାଗାରେ ଏହି ଫୁଲ ଫୁଟିଥାଏ। ଆଉ କିଛି ଦିନ ଗଲା ପରେ ଏହା ଫୋଲେନ୍ସ ହେଇକି ଉଡ଼ିଯିବ। କିନ୍ତୁ ଏହି ଗଛରେ ବହୁତ ସାରା ମେଡ଼ିସିନ ପ୍ରପର୍ଟିଜ୍ ରହୁଛି, ଯାହାକି ବହୁତ ସାରା ଡିଜିଜ୍ କ୍ୟୁର କରିବା ପାଇଁ ଏହାକୁ ୟୁଜ୍ କରାଯାଇଥାଏ।
ବର୍ତ୍ତମାନ ଆପଣ ଏଠାରେ ଯେଉଁ ସବୁ ଥୁଣ୍ଟା ଗଛ ଦେଖୁଛନ୍ତି ଆଉ କିଛି ଦିନ ଗଲା ପରେ ଏହା ସବୁ ସବୁଜ ପତ୍ର ଆଉ ଫୁଲରେ ଭରିଯିବ। ଏହାପରେ ମୁଁ ଯେଉଁ ଭିଡ଼ିଓ ପକାଇବି ସେଥିରେ ଆପଣମାନଙ୍କୁ ଦେଖେଇବି। ପ୍ରକୃତି ଆମକୁ ଏହା ହିଁ ଶିକ୍ଷା ଦେଇଥାଏ, ଲାଇଫରେ ସବୁବେଳେ ସବୁକିଛି ସମାନ ଚାଲେନି। କେବେ କେବେ ଦୁଃଖ ଆସେ, କଷ୍ଟ ଆସେ, ପୁଣି ଭଲ ଖୁସି ମଧ୍ୟ ଆସିଥାଏ। ସେହିପରି ବର୍ତ୍ତମାନ ଏବେ ଯେଉଁ ସିଚୁଏସନ୍ ଅଛି ଏହା ସବୁଦିନ ପାଇଁ ରହିବନି, ଏହା ମଧ୍ୟ ଚାଲିଯିବ। ଲାଇଫରେ ଯେଉଁ ବି ସମୟ ଆପଣଙ୍କ ପାଖରେ ଅଛି, ଯଦି ଭଲ ସମୟ ଅଛି ତାହେଲେ ତାକୁ ଭଲସେ ଏନ୍ଜୟ କରନ୍ତୁ, କାରଣ କୌଣସି ବି ଜିନିଷ ଅଧିକ ସମୟ ପାଇଁ ରୁହେନି। ସେ ଭଲ ହେଲେ ବି ରୁହେନି କିମ୍ବା ଖରାପ ହେଲେ ବି ରୁହେନି। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି। ଥ୍ୟାଙ୍କ୍ସ ଫର୍ ୱାଚିଂ।